ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ମଣ୍ଡଳ ପରିଦର୍ଶିକା ବା ଲେଡ଼ି ସୁପରଭାଇଜର ମାନେ ନିଜ କର୍ମୀମାନଙ୍କର ପରଫର୍ମାନ୍ସକୁ ବା ଓପନିଂ ଷ୍ଟାଟସ୍କୁ କିପରି ଦେଖିପାରିବେ ସେ ଉପରେ। ତ ସେଥିପାଇଁ ଆମେମାନେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଏଇଠି ଆମେ ଟାଇପ୍ କରିବା ପୋଷଣ ଟ୍ରାକର୍, ପୋଷଣ ଟ୍ରାକର୍। ତାପରେ ଆମେ ଏଇ ଜାଗାରେ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳି ଆମେ ଗୋଟିଏ ୱିଣ୍ଡୋ ଦେଖିବା ଆଉ ଏଇ ତିନିଟା ଡଟ୍ ଯାହା ଅଛି ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ତଳେ ଦେଖନ୍ତୁ ଲଗ୍ଇନ୍ ଅଛି। ଏଇ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆମେ ଏଇଭଳି ଏକ ୱିଣ୍ଡୋ ଆମେ ଦେଖିବା। ଏଇ ୱିଣ୍ଡୋରେ ଆମେ ଟାଇପ୍ କରିବା, ଏଇଠି ଅଛି ଯେମିତି ଇମେଲ୍ ଆଡ୍ରେସ୍, ପାସୱାର୍ଡ଼ ଆଉ ଏସବୁ ଯାକ ଯେଉଁ ଅଛି ସେଇ ସବୁ ଜିନିଷ ଟାଇପ୍ କରିବା। ତ ଏଇଠି ଆମେ ଟାଇପ୍ କଲା ପରେ ଆମେ ଦେଖୁଛୁ ବର୍ତ୍ତମାନ ଡ୍ୟାସବୋର୍ଡ଼ଟା ଓପେନ୍ ହେଇଯାଇଛି। ଏ ଡ୍ୟାସବୋର୍ଡ଼ରେ ଆମେ ଏଇଠି ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଏଇଠି ଆମେ ଦେଖୁଛୁ କରେଣ୍ଟ ମନ୍ଥ। କରେଣ୍ଟ ମନ୍ଥ ଉପରେ ଆମେ କ୍ଲିକ୍ କରିବା। କରେଣ୍ଟ ମନ୍ଥରେ କ୍ଲିକ୍ କଲା ପରେ ଏଇଠି ଆମେ ଦେଖୁଛୁ beneficiaries, measuring efficiency, AWC daily monitoring, AWC operational status, home visit, supplemental nutrition। ଏଇଠି ଆମେ ଏ ଡବ୍ଲ୍ୟୁ ସି ଅପରେସନାଲ୍ ଷ୍ଟେଟସ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଠି ଅପରେସନାଲ୍ ଷ୍ଟେଟସ୍ରେ ତା'ର ଡିଟେଲ୍ ଅଛି। ତ ଆମେ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆମେ ତଳକୁ ଯେତେବେଳେ ସ୍କ୍ରଲ୍ କରୁଛୁ, ଆମେ ଦେଖିପାରୁଛୁ ଏଇଠି ସେମାନେ କେତେ ଦିନ ଓପେନ୍ କରିଛନ୍ତି, ତା'ର ଡିଟେଲ୍ ଏଇଠି ଅଛି ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ମାନଙ୍କର। ଯେମିତିକି ଏ ଡବ୍ଲ୍ୟୁ ସି କୋଡ଼୍ ଅଛି, ଏ ଡବ୍ଲ୍ୟୁ ସି ନେମ୍ ଅଛି, ନମ୍ବର ଅଫ୍ ଡେଜ୍ ଓପେନ୍ କରିଛନ୍ତି, ସେମାନଙ୍କର ଡିଟେଲ୍ ଆମେ ଦେଖିପାରୁଛୁ। ତ ଏଇଟା ହେଉଛି ଆମେ ଅଙ୍ଗନବାଡ଼ି ୱାର୍କର୍ମାନଙ୍କର ଓପେନିଂ ଷ୍ଟାଟସ୍ଟା କିପରି ଆମେ ଦେଖିପାରିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏ କର୍ମୀଟା ସେ କ'ଣ କରିଛି? ଏଇଠି 18 ଡେଜ୍ ଓପେନ୍ କରିଛି। ତ ଏମାନଙ୍କୁ ଇଏ 21 days at least open କରିବା କଥା, ସିଏ 18 ଡେଜ୍ ଓପେନ୍ କରିଛି। ତ ଏଇଟା ଆମେ ଜାଣିଲା ପରେ ଆମେ ଏ କର୍ମୀକୁ ଆମେ ଗାଇଡ଼ କରିପାରିବା, ସେ କାହିଁକି କମ୍ ଦିନ ଓପେନ୍ କରିଛି। ତ ପ୍ରତିଦିନ ଆମେ ଯଦି ଆମେ ଏଇ ଷ୍ଟାଟସ୍କୁ ଆମେ ଓପେନ୍ କରିବା ବା ଏଇ ତିନିଟା ଡଟ୍ କ୍ଲିକ୍ କରିକି କରେଣ୍ଟ ମନ୍ଥରେ ଯାଇକି ଅଙ୍ଗନବାଡ଼ି ଅପରେସନାଲ୍ ଷ୍ଟାଟସ୍ ଉପରେ ଆମେ କ୍ଲିକ୍ କରିକି ଆମେ ଦେଖିଲା ପରେ କର୍ମୀମାନଙ୍କର କେତେ ଦିନ ସେମାନେ ଓପେନ୍ କରିଛନ୍ତି, ତାହା ଆମେ ଜାଣିଲା ପରେ ସେମାନଙ୍କର ଆମେ ଆମେ ସେମାନଙ୍କୁ ପ୍ରତିଦିନ ଆମେ ଗାଇଡ଼ କରିପାରିବା। ତ ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ଉପକୃତ ହୋଇଛନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।